ନବମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର କର୍ମକର୍ତ୍ତା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆଜି ଅପରାହ୍ନରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ପରେ ପ୍ରାର୍ଥୀମାନଙ୍କ ନାମ ତାଲିକା ପ୍ରକାଶିତ ହୋଇଛି। କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ପାଇଁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ଆସନ୍ତାକାଲି 28/3/2026 ତାରିଖ ଦିନ ନିର୍ବାଚନ ହେବା ନେଇ କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ଅଭ୍ୟର୍ଥନା କମିଟି ଓ ନିର୍ବାଚନ ଅଧିକାରୀଙ୍କ ସୂଚନା। ଆସନ୍ତୁ ଜାଣିବା କିଏ କେଉଁ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପଦବୀ ପାଇଁ ଶ୍ରୀଯୁକ୍ତ ଅରୂପାନନ୍ଦ ନାଗ, ଶ୍ରୀଯୁକ୍ତ ଗୋବିନ୍ଦ ବଂଛୋର, ଶ୍ରୀଯୁକ୍ତ ଧବଲେଶ୍ୱର ବାଗ ଓ ଶ୍ରୀଯୁକ୍ତ ନୃପନାଥ ଯାଦବ, ଏହି ଚାରିଜଣ ପ୍ରତିଦ୍ୱନ୍ଦ୍ୱୀ ସଭାପତି ପଦବୀ ପାଇଁ ଚାରିଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସାଧାରଣ ସମ୍ପାଦକ ପଦବୀ ପାଇଁ ଶ୍ରୀଯୁକ୍ତ କୀର୍ତ୍ତନ ନାୟକ, ଶ୍ରୀଯୁକ୍ତ ତ୍ରିପୁର ନାୟକ, ଶ୍ରୀଯୁକ୍ତ ପ୍ରତିରାମ ହଂସ, ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶି, ଏଥିରେ ମଧ୍ୟ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଉପସଭାପତି ଧର୍ମଗଡ଼ ସବ୍ ଡିଭିଜନ ପାଇଁ ଶ୍ରୀଯୁକ୍ତ ଅନିରୁଦ୍ଧ ଲହଜଲ, ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଗୋପାଳ ଓ ଶ୍ରୀଯୁକ୍ତ କମଲ ବାଗ, ତିନି ଜଣ ଉପସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଉପସଭାପତି ଭବାନୀପାଟଣା ସବ୍ ଡିଭିଜନ ପାଇଁ ଜଗଦୀଶ ଯାଦବ, ଯୁଧିଷ୍ଠି ଗୌଡ଼ ଓ ଲିଙ୍ଗରାଜ ଗହିର, ଏଥିରେ ମଧ୍ୟ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସହସମ୍ପାଦକ ପଦବୀ ଅପ୍ରତିଦ୍ୱନ୍ଦ୍ୱୀ ଥିବା ଜଣାପଡ଼ିଛି। ସେମାନେ ହେଲେ ଶ୍ରୀଯୁକ୍ତ ଡମରୁଧର କରସେଲ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଧଙ୍ଗଡ଼ାବାଜି। ଏବେ ଦେଖିବାକୁ ବାକି ରହିଲା, ରାତି ପାହିଲେ ନିର୍ବାଚନ, କାହା ମୁଣ୍ଡରେ ରହୁଛି ଜିଲ୍ଲା ଯାଦବ ସମାଜର ମୁକୁଟ, କିଏ ହେବ ନୂତନ ଜିଲ୍ଲା ଯାଦବ ମହାସଭାର ସଭାପତି, କାହାକୁ ଅଳଙ୍କୃତ କରିବେ ଜିଲ୍ଲା ଯାଦବ ସମାଜର ସିଂହାସନରେ, ଜିଲ୍ଲା ଯାଦବ ସମାଜର ଭୋଟରଦାତା ବାଛିବେ କାହାକୁ, ଏହାକୁ ନେଇ ଅଙ୍କ କଷା ଚାଲିଛି ଜିଲ୍ଲା ଯାଦବ ସମାଜରେ। ସବୁଠି ଚର୍ଚ୍ଚା ଏବେ କିଏ ହେବ ନୂତନ ଜିଲ୍ଲା ଯାଦବ ମହାସଭାର ସଭାପତି। ଆସନ୍ତା 29 ତାରିଖରେ ନବମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାରେ ନେବ ଶପଥ। କଳାହାଣ୍ଡିରୁ ଖବର ଆମର ବ୍ୟୁରୋ ରିପୋର୍ଟ।